ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ଆନୁକୂଲ୍ୟରେ ସାରା ରାଜ୍ୟରେ ପରିକ୍ରମା କରୁଥିବା ସମ୍ବିଧାନ ସଚେତନତା ରଥ ମଙ୍ଗଳବାର ଗୋଲାମୁଣ୍ଡା ବ୍ଲକକୁ ପହଞ୍ଚିଛି। ସେଠାରେ ରଥକୁ ଭବ୍ୟ ସ୍ୱାଗତ ସମର୍ଥନ କରାଯାଇଥିଲା। ପ୍ରଥମେ ଗୋଲାମୁଣ୍ଡା ବ୍ଲକ ଅଫିସ ନିକଟରୁ ରଥକୁ ସ୍ୱାଗତ କରାଯାଇ ନଗର ପରିକ୍ରମା କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀ ବୁଦ୍ଧିଜୀବୀ ଅଞ୍ଚଳର ସମ୍ବିଧାନ ପ୍ରେମୀ ଓଳଗୁଳି ଦେଇ ଶୋଭାଯାତ୍ରା ମାଧ୍ୟମରେ ଗୋଲାମୁଣ୍ଡା ଦୁର୍ଗାମଣ୍ଡପ ପାଖକୁ ଆସିଥିଲେ। ସେଠାରେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଏହି ସାମ୍ବିଧାନିକ ସଚେତନ ରଥ ପରିକ୍ରମାର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ବିଧାନର ସଚେତନତା ରଥ ଲୋକଙ୍କୁ ମୌଳିକ ଅଧିକାର ବିଷୟରେ ସଚେତନ କରୁଛି ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ବିକଳ୍ପ ସମାଚାର। आज कलाहांडी रे प्रथम पाद देते गोलामुंडारे आम संविधान रथ को स्वागत करवारे उपस्थित थिबा समस्त आम बुद्धिजीवी समस्त को मुई अभिनंदन शुभेच्छा जनाऊे। आ रथटा